ଚାଲିଛି ପାର୍ବଣର ଋତୁ। ଗଜବାହନରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ମା ଗଜଲକ୍ଷ୍ମୀ। ଆମେ ଅଛୁ ରାୟଗଡ଼ା ଜିଲ୍ଲା ଗୁଣପୁରର ବିବିଏନ୍ ପୂଜା କମିଟି ମଣ୍ଡପ ନିକଟରେ। କେମିତି ଚାଲିଛି ପୂଜା ଏବଂ କୋଭିଡ୍ କଟକଣାକୁ ମାନି କମିଟି ସଦସ୍ୟମାନେ କିଭଳି ଭାବରେ ଏଠାରେ ପୂଜା ଆୟୋଜନ କରୁଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିବିଏନ୍ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ସାର୍, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କର ସ୍ୱାଗତ କରୁଛି। ଆଜିଠୁ ମାଆଙ୍କର ପୂଜା ଆରମ୍ଭ ହେଉଛି, ଆପଣ କମିଟି ତରଫରୁ କେତେ ଦିନ ପୂଜା କରାଯିବ, ଚଳିତ ବର୍ଷ କେତେ ବର୍ଷର ପୂଜା ପଦାର୍ଥ? ଆମର ଏ ବିବିଏନ୍ ପୂଜା କମିଟି ତରଫରୁ ଲୋକ କଲ୍ୟାଣ ପାଇଁ 7 ଦିନ ପାଇଁ ଆମର ଏ କାର୍ଯ୍ୟକ୍ରମ ମା ଗଜଲକ୍ଷ୍ମୀ ପୂଜା ଚାଲିବ। ଏଇଟା ଆମର 4ର୍ଥ ବର୍ଷ ସଫଳତାର ସହିତ ସମସ୍ତଙ୍କ ସହଯୋଗରେ ଆମେ ଆସି 4ର୍ଥ ବର୍ଷରେ ଆସି ପଦାର୍ପଣ କରିଛୁ। 7 ଦିନ ପର୍ଯ୍ୟନ୍ତ ପୂଜାଟା ଚାଲିବ। ସବୁଠୁ ମୁଖ୍ୟ ଜିନିଷ ହେଲା ଆମର ବର୍ତ୍ତମାନ ଯେଉଁ ମହାମାରୀଟା ଚାଲିଛି ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଆମକୁ ଯେତେ ସେଗୁଡ଼ାକ ନିର୍ଦ୍ଦେଶନାମା ଦେଇଛନ୍ତି ସେହି ଅନୁସାରେ ଷ୍ଟ୍ରିକ୍ଟଲି ସେଗୁଡ଼ାକୁ ଫଲୋ କରି ଅନୁସାରେ ସେଗୁଡ଼ାକୁ ପାଳନ କରି ଆମେ ଏ 7 ଦିନ ପୂଜାଟାକୁ କରିବା ପାଇଁ ଆମେ ମନସ୍ଥ କରିଛୁ। ନିଶ୍ଚିତ ଭାବରେ 7 ଦିନ ଧରି ଏଠାରେ ପୂଜା ଆୟୋଜନ ହେବ। ଆମ ସହିତ ଅଛନ୍ତି କମିଟିର ସମ୍ପାଦକ ମଧ୍ୟ, ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ବସି ସ୍ୱାଗତ କରୁଛି। ଭକ୍ତମାନଙ୍କ ପାଇଁ କିଭଳି ଦର୍ଶନ ବ୍ୟବସ୍ଥା ଆପଣ କରିପାରିବେ? ଭକ୍ତମାନଙ୍କ ପାଇଁ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆଉ ଆମର ସାନିଟାଇଜର ଧରିକି ମାସ୍କର ବ୍ୟବସ୍ଥା ବି କରାହେଇଛି। ଏସବୁ କରିକି ମାଆଙ୍କ ଦର୍ଶନ କରିବା ବୋଲି ସବୁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି ସେହି ଅନୁସାରେ ଭକ୍ତମାନଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି କମିଟିର ଆଜଣେ ସଦସ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସବୁବେଳେ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ବିଭିନ୍ନ ପୂଜା କମିଟି ତରଫରୁ ଯାତ୍ରା କୁହନ୍ତୁ ବା ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, କିନ୍ତୁ ବର୍ତ୍ତମାନ ତ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, କଟକଣା ଜାରି କରିଛନ୍ତି, ଏଭଳି କିଛି କାର୍ଯ୍ୟକ୍ରମ ରଖାଯାଇଛି କମିଟି ତରଫରୁ? ଯେହେତୁ କଟକଣା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମନା କରିବା ମାନେ କରିବା ପାଇଁ ମନା କରାଯାଇଛି, ତେଣୁକରି ଆମେ କିଛି ଏ ବର୍ଷ ନେଇନୁ ସେମିତି ହାତକୁ ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ପ୍ରକୃତରେ ବିବିଏନ୍ ପୂଜା କମିଟିର ବିଶେଷ ଆକର୍ଷଣ ହେଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ମାନେ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ଆମର ଚାଲୁ ରହିଥାଏ। ଚଳିତ ବର୍ଷ ପାଇଁ ଆମେ ସବୁ ବନ୍ଦ ରଖିଛୁ, ଆଶା କରୁଛୁ ଏ କଟକଣା ପରେ ପୁଣି ଆଉଥରେ ଆମେ ଆଗକୁ ବଢ଼ିବୁ, କିନ୍ତୁ କିଛି କାର୍ଯ୍ୟକ୍ରମ ନେଇନୁ। ନିଶ୍ଚିତ ଭାବରେ ଯେ ଗାଇଡ଼ଲାଇନ୍ ଜାରି କରାଯାଉଛି ସରକାରଙ୍କ ତରଫରୁ, ତେଣୁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ ନାହିଁ, କେବଳ ମାଆଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯିବା ପାଇଁ କମିଟି ତରଫରୁ ସୁବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କର ପ୍ରାର୍ଥନା ରହିଛି ମାଆଙ୍କ ନିକଟରେ ଯେ କିଭଳି ଏହି ମହାମାରୀ ଦୂର ହେଉ, ଜଗତବାସୀଙ୍କର କଲ୍ୟାଣ ସାଧନ ହେଉ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।